হ্যালো মাই ডি স্টুডেন্টস শোভনাথ পাল সার আজর অনলাইন ক্লাস কু সমস্ত স্বাগত জনাওছি আজ আমি যুক্ত দুই দ্বিতীয় বর্ষ কলার ইতিহাস বিষয় ভারত ইতিহাস উপাদানব্বা প্রশ্ন আলোচনা করা যা সংক্ষিপ্ত টিপণী আকারে পরীক্ষার আসে এই সংক্ষিপ্ত ଟିପ୍ପଣୀ ଗୁଡ଼ିକ ଆମେ ଉତ୍ତର ଲେଖିଲା ବେଳେ ଛଅଟି ବାକ୍ୟରେ ଉତ୍ତର ଦେବା ପ୍ରଥମ ପ୍ରଶ୍ନ ରହିଛି ଫାଷ୍ଟ ଟିପ୍ପଣୀ ବୈଦେଶିକ ବିବରଣୀ ଏହାର ଉତ୍ତର ଲେଖିଲା ବେଳେ ଆମେ ଷ୍ଟାର୍ମାର୍କ କିମ୍ବା ବଡ଼ ବିନ୍ଦୁ ଦେଇ ଲେଖିବା ଫାଷ୍ଟ ପଏଣ୍ଟ ଷ୍ଟାଣ୍ଡମାର୍କ ଦେଲେ ସାହିତ୍ୟିକ ଉପାଦାନର ଅଂଶବିଶେଷ ବୈଦେଶିକ ବିବରଣୀ ଭାରତୀୟ ଇତିହାସର ଉପାଦାନ ଗୁଡ଼ିକ ମଧ୍ୟରୁ ସର୍ବୋତ୍କୃଷ୍ଟ ସେକେଣ୍ଡ ପଏଣ୍ଟ ଯୁଗେ ଯୁଗେ ଭାରତ ପରିଭ୍ରମଣରେ ବହୁ ପରିପ୍ରାଜକ ଆସି ବହୁ ଉପାଦାୟ ତଥ୍ୟ ସେମାନଙ୍କ ବିବରଣୀରେ ଲିପିବଦ୍ଧ କରିଯାଇଛନ୍ତି ଯାହା ଭାରତ ଇତିହାସ ରଚନା କ୍ଷେତ୍ରରେ ବହୁ ସହାୟକ ହୋଇଥିଲା থার্ড রে চন্দ্রগুপ্ত মৌর্য সময় ভারত পরিভ্রমণরে আসি মেঘাথিনিস্ডিকা কু আধার করে মৌর্য যুগর ভারত ইতিহাস রচনা করা নেকস্ট সেপর গুপ্ত যুগরে দ্বিতীয় চন্দ্রগুপ্ত শাসন সময় ভারত পরিভ্রমণে আসি ফাইহান বরণী ফ ক্যু କୁ ଆଧାର କରି ଗୁପ୍ତଯୁଗର ଇତିହାସ ରଚନା କରିବା ସମ୍ଭବ ହୋଇଥାଏ ନେକ୍ସଟ ପଏଣ୍ଟ ଆମେ ଲେଖିବା କନଜ ସମ୍ରାଟ ହର୍ଷବର୍ଦ୍ଧନଙ୍କ ଶାସନ କାଳରେ ମହାନ ଚୀନ୍ ପରିବ୍ରାଜକ ହୁଏନ୍ସାଙ୍ଗ ଭାରତ ପରିଭ୍ରମଣରେ ଆସି ଯୁଗାନ୍ତକାରୀ ପୁସ୍ତକ ସିୟୁ କି ରଚନା କରିଥିଲେ ସେଥିରୁ ସେ ସମୟର ସାମାଜିକ ଅର୍ଥନୀତି শিক্ষা তথা সংস্কৃতি সম্পৰ্কৰে ৰচনা কৰিহে নেক্সট পইণ্ট আমি লিখিব এইপৰি ইবন পতুতা আলবেৰুণি ফ্ৰাংকেশ বৰ্ণাৰ টলেমি মাৰ্কোপালো ছাৰ টমাশ্ৰো আদি বহু পৰিভ্ৰাজক সৰণীৰে ଭାରତ ସମ୍ପର୍କରେ ଅନେକ ଉପାଦେୟ ତଥ୍ୟ ରଚନା କରିଯାଇଛନ୍ତି ଯାହା ଭାରତ ଇତିହାସ ରଚନାରେ ପ୍ରମୁଖ ସହାୟକ ହୁଏ ଶେଷରେ ଆମେ ଲେଖିବା ସିଏ ଯାହା ହେଉନା କାହିଁକି ବୈଦେଶିକ ବିବରଣୀକୁ ଆଧାର କରି ପ୍ରାଚୀନ ଭାରତ ଓ ମଧ୍ୟଯୁଗ ଭାରତର ସଭ୍ୟତା ଓ ସଂସ୍କୃତି ସମ୍ପର୍କରେ ଜ୍ଞାନଲାଭ କରି ଭାରତର ଇତିହାସ ରଚନା କରିବା ସମ୍ଭବପର ହୋଇଛି এই প্রশ্নত্বরে ঠিক পিলা মানে লক্ষ্য করব মো এটারে সাতটি পয়েন্ট করেছি এবং এই পয়েন্টর প্রথম পয়েন্ট কু সাধারণত ইন্ট্রোডকশন ভাবে থাই এবং লাস্ট পয়েন্ট কনক্লুজন বা উপসংহার ভাবে মুখি থাই এই তিন মার্কর প্রত্যেক প্রশ্নর উত্তর যেত আলোচনা করি তুমাৰ লক্ষ্য কৰাৰষ্ট পইণ্ট ৰহব উপক্ৰম বা ইণ্ট্ৰডেকচন লাষ্ট পইণ্ট ৰহব শেষ কথা বা কনক্লুজন সেইপৰি আকাৰে তুমি প্ৰস্তুত হ'ব দিলে ভাল নম্বৰ ৰখি পাৰিব তৎপৰে সংক্ষিপ্ত টিপ্পণী হ'ল হোৱেনচাং উত্তৰৰে আমি লিখিবা ফাষ্ট পইণ্ট ସପ୍ତମ ଶତାବ୍ଦୀରେ କନୌଜ ସମ୍ରାଟ ହର୍ଷବର୍ଦ୍ଧନଙ୍କ ଶାସନ କାଳରେ ବିଶିଷ୍ଟ ଚୀନ୍ ପରିଭ୍ରାଜକ ହୁଏନ୍ସାଙ୍ଗ୍ ଭାରତ ପରିଭ୍ରମଣରେ ଆସିଥିଲେ ସେକେଣ୍ଡ ପଏଣ୍ଟରେ ସେ ଛଅଶହ ତିରିଶ ଖ୍ରୀଷ୍ଟାବ୍ଦରୁ ଛଅଶହ ଚଉରାଳିଶ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଭାରତର ବିଭିନ୍ନ ସ୍ଥାନ ଯଥା ଥାନେଶ୍ୱର ଅଯୋଧ୍ୟା ପ୍ରୟାଗ କାମରୂପ ଶ୍ରୀବସ୍ତି ଆଦି ଭ୍ରମଣ କରି ବୌଦ୍ଧ ଧର୍ମର ସ୍ଥିତି ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି ଥାର୍ଡ଼ ପଏଣ୍ଟରେ ସେ ଆପଣାର ଯୁଗାନ୍ତକାରୀ ପୁସ୍ତକ ସିୟୁକିରେ ତତ୍କାଳୀନ ଭାରତବର୍ଷର ବିଭିନ୍ନ ଅବସ୍ଥା ବିଷୟରେ ବର୍ଣ୍ଣନା କରିଯାଇଛନ୍ତି ନେକ୍ସଟ ପଏଣ୍ଟରେ ସେ ତାଙ୍କ ପୁସ୍ତକରେ କନୋଜ ଧର୍ମସଭା ପ୍ରୟାଗ ଧର୍ମ ମେଳା ହର୍ଷବର୍ଦ୍ଧନଙ୍କ କାର୍ଯ୍ୟଦକ୍ଷତା ସେ ସମୟର କଠୋର ଦଣ୍ଡ ପ୍ରଥା ସମ୍ପର୍କରେ ବର୍ଣ୍ଣନା କରିବା ସହିତ ନିରାମିଷା ସେ ଭାରତୀୟମାନଙ୍କର ଭୂୟସୀ ପ୍ରଶଂସା କରିଯାଇଛନ୍ତି ନେକ୍ସଟ ପଏଣ୍ଟ ନାଳନ୍ଦା ଦକ୍ଷଶିଳା ଉଜୟିନୀ ଆଦି ଭାରତୀୟ ବିଶ୍ୱବିଦ୍ୟାଳୟ ସମ୍ପର୍କରେ ସେ ତାଙ୍କ ପୁସ୍ତକରେ ପୁଙ୍ଗାନୁପୁଙ୍ଗନ ଭାବେ ଆଲୋକପାତ କରିଛନ୍ତି ଲାଷ୍ଟରେ ସେ ଯାହୁନା କାହିଁକି ହୁଏନ୍ସାଙ୍କ ବିବରଣୀରୁ ସେ ସମୟର ସାମାଜିକ ଅର୍ଥନୈତିକ ଶିକ୍ଷା ସଂସ୍କୃତି ଆଦି ସମ୍ପର୍କରେ ତଥ୍ୟ ହାସଲ କରି ସେ ସମୟର ଭାରତ ଇତିହାସ ରଚନା କରିବା ସମ୍ଭବ ହୋଇପାରିଛି ନେକ୍ସଟ ସଂକ୍ଷିପ୍ତ ଟିପ୍ପଣୀ ହେଲା ଫାହିୱାନ୍ ଫାହିଆନ୍ ସଂକ୍ଷୀତ ଟିପ୍ପଣୀର ଉତ୍ତର ଆମେ ଏପରି ଲେଖିବା ଫାଷ୍ଟ ପଏଣ୍ଟ ଗୁପ୍ତଯୁଗରେ ଅନ୍ୟତମ ଚୀନ ପରିଭାଜକ ଫାଇହାନ୍ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ଶାସନ କାଳରେ ପ୍ରାୟ ଚାରିଶହ ପାଞ୍ଚ ଖ୍ରୀଷ୍ଟାବ୍ଦରେ ଭାରତ ପରିଭ୍ରମଣରେ ଆସିଥିଲେ ନେକ୍ସଟ ପଏଣ୍ଟ ଭାରତରେ ତିନି ବର୍ଷର ରହଣି ରେ ଭାରତକୁ ଅତି ପାଖରୁ ଦେଖି ଗୁପ୍ତଯୁଗର ବିଭିନ୍ନ ବିଭାଗ ଉପରେ ଆପଣାର ଯୁଗାନ୍ତକାରୀ ପୁସ୍ତକ ଫକ ୟୁକିରେ ଆଲୋକପାତ କରିଛନ୍ତି ନେକ୍ସଟ ପଏଣ୍ଟ ସେ ତାଙ୍କ ପୁସ୍ତକରେ ସେ ସମୟର ସ୍ୱଚ୍ଛଳ ରାଜନୈତିକ ଅବସ୍ଥା କୋହଳ ଦଣ୍ଡନୀତି ପାଟଳୀପୁତ୍ର ନଗରୀର ବର୍ଣ୍ଣନା ବିଶଦ ଭାବରେ କରିଛନ୍ତି ନେକ୍ସଟ ପଏଣ୍ଟ ଏଥିସହିତ ନାଳନ୍ଦା ବୁଦ୍ଧଗୟା ରାଜଗୃହ ଲୁମ୍ବିନୀ ଆଦି ସ୍ଥାନ ବିଷୟରେ ସୂଚନା ବୌଦ୍ଧ ଧର୍ମ ଜୈନ ଧର୍ମ ଏବଂ ବ୍ରାହ୍ମଣ୍ୟ ଧର୍ମର ସ୍ଥିତି ଇତ୍ୟାଦି ବିଷୟରେ ତାଙ୍କ ପୁସ୍ତକରେ ପ୍ରକାଶ କରିଛନ୍ତି ନେକ୍ସଟ ପଏଣ୍ଟରେ ତାଙ୍କ ପୁସ୍ତକରେ ସେ ଗୁପ୍ତ ଯୁଗର ଭାରତୀୟ ସମାଜ ଅର୍ଥନୀତି ବାଣିଜ୍ୟ ଧର୍ମ କଳା ସ୍ଥାପତ୍ୟ ଆଦି ସମ୍ପର୍କରେ ସବିଶେଷ ଲିପିବଦ୍ଧ କରିଯାଇଛନ୍ତି ଲାଷ୍ଟ ପଏଣ୍ଟରେ ଆମେ ଲେଖିବା ସିଏ ଯାହେଉନା କାହିଁକି ଗୁପ୍ତ ଯୁଗର ସମୟର ଭାରତ ଇତିହାସ ରଚନା କରିବା ଦିଗରେ ତାଙ୍କ ବିବରଣୀ ଯଥେଷ୍ଟ ସହାୟକ ହୁଏ ପରବର୍ତ୍ତୀ ସଂକ୍ଷିପ୍ତ ଟିପ୍ପଣୀର ପ୍ରଶ୍ନ ହେଲା ମେଘାସ୍ଥିନିସ୍ ତା'ର ଉତ୍ତର ଆମେ ଏପରି ଲେଖିବା ଫାଷ୍ଟ ପଏଣ୍ଟ ପ୍ରାଚୀନ ଭାରତର ମହାନ ପରିବ୍ରାଜକମାନଙ୍କ ମଧ୍ୟରୁ ଗ୍ରୀକ୍ ପରିବ୍ରାଜକ ମେଘାସ୍ଥିନିସ୍ ଥିଲେ ଅନ୍ୟତମ ସେକେଣ୍ଡ ପଏଣ୍ଟ ସେ ପ୍ରଥମ ମୌର୍ଯ୍ୟ ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଭାରତ ଭ୍ରମଣରେ ଆସିଥିଲେ ଥାର୍ଡ଼ ପଏଣ୍ଟ ଆମେ ଲେଖିବା ତାଙ୍କର ଯୁଗାନ୍ତକାରୀ ପୁସ୍ତକ ଇଣ୍ଡିକାରେ ସେ ସମୟର ଭାରତ ସମ୍ପର୍କରେ ସେ ବିବରଣୀ ପ୍ରଦାନ କରିଯାଇଛନ୍ତି ନେକ୍ସଟ ପଏଣ୍ଟରେ ଆମେ ଲେଖିବା ଏହି ପୁସ୍ତକର ସତ୍ତା ମିଳୁନଥିଲେ ମଧ୍ୟ ଏଥିରେ ବର୍ଣ୍ଣିତ ବିଭିନ୍ନ ବିଷୟ ଅନ୍ୟ ପରିପ୍ରାଜଙ୍କ ବର୍ଣ୍ଣନାରେ ଉଲ୍ଲେଖ କରାଯାଉଥିବାର ଦେଖିବାକୁ ମିଳେ ନେକ୍ସଟ ପଏଣ୍ଟରେ ଆମେ ଲେଖିବା ସେ ତତ୍କାଳୀନ ପାଟଳୀପୁତ୍ରର ଶାସନ ବ୍ୟବସ୍ଥା ନଗର ବର୍ଣ୍ଣନା ସେ ସମୟର ସାମାଜିକ ବିଭାଗୀକରଣ ଆଦି ବିଶଦ ଭାବରେ ଆଲୋକପାତ କରିଯାଇଛନ୍ତି ନେକ୍ସଟ ପଏଣ୍ଟରେ ଲେଖିବା ତାଙ୍କ ବିବରଣୀରୁ ମୌର୍ଯ୍ୟ ଶାସନ ସାମରିକ ଦକ୍ଷତା ପୌରଶାସନ ସମ୍ପର୍କରେ ସବିଶେଷ ଜାଣିହୁଏ ଲାଷ୍ଟ ପଏଣ୍ଟରେ ଆମେ ଲେଖିବା ସିଏ ଯାହା ହେଉନା କାହିଁକି ମେଘାସ୍ଥିନିସ୍ଙ୍କ ବିବରଣୀର ତଥ୍ୟ ମୌର୍ଯ୍ୟଯୁଗର ସମୟର ଭାରତ ଇତିହାସ ରଚନା କରିବାରେ ବିଶେଷ ସହାୟକ ହୁଏ ପରବର୍ତ୍ତୀ ପ୍ରଶ୍ନ ସରକାରୀ ଚିଠି ଫାଷ୍ଟ ପଏଣ୍ଟ ଅଭିଲେଖାଗୀୟ ଉପାଦାନର ଅନ୍ତର୍ଗତ ସରକାରୀ ଚିଠି ଭାରତୀୟ ଭାରତ ଇତିହାସ ଭାରତର ଇତିହାସର ଉପାଦାନର ଏକ ଅବିଚ୍ଛେଦ୍ୟ ଅଙ୍ଗ ସେକେଣ୍ଡ ପଏଣ୍ଟ ଇଂରେଜ ଅଫିସରମାନେ ବିଭିନ୍ନ ସମୟରେ ନିଜ ନିଜର କାର୍ଯ୍ୟାଳୟ ପରିସରରେ ସରକାରୀ ଚିଠି ପ୍ରସ୍ତୁତ କରିଥିଲେ ତଥା ବହୁ ଆଦେଶ ଦେଇଥିଲେ ନେକ୍ସଟ ପଏଣ୍ଟ ସିଏ ସମସ୍ତଙ୍କୁ ଅନୁଧ୍ୟାନ କରି ଇଂଲଣ୍ଡରୁ ଆସିଥିବା ପ୍ରଶାସନିକ ନିର୍ଦ୍ଦେଶ ବା ଜଣେ ଅଫିସର ବା ବଡ଼ଲାଟ୍ ବା ପୋଲିସ୍ ଅଧିକ୍ଷକ ବା ଜିଲ୍ଲା ମାଜିଷ୍ଟ୍ରେଟ୍ଙ୍କ ବିଷୟରେ ଧାରଣା କରିହୁଏ ନେକ୍ସଟ ପଏଣ୍ଟ ସେଗୁଡ଼ିକ ମଧ୍ୟରେ ରାଜକୀୟ କାଗଜପତ୍ର ପତ୍ର ବିନିମୟ ରାଜନୈତିକ ଏବଂ ବିଭାଗୀୟ ଗୁପ୍ତ ରେକର୍ଡ଼ ବୈଦେଶିକ କାର୍ଯ୍ୟ ବିବରଣୀ ବୈଦେଶିକ ଅଫିସ୍ ରେକର୍ଡ଼ ଯୁଦ୍ଧ ସମ୍ବନ୍ଧୀୟ ଏବଂ ଗୁପ୍ତ ପୋଲିସ ରେକର୍ଡ଼ ଆଦି ଅନ୍ୟତମ ନେକ୍ସଟ ପଏଣ୍ଟ ଏହି ଉପାଦାନ ଗୁଡ଼ିକରୁ ଇଂରେଜ ସରକାରଙ୍କର ବିଭିନ୍ନ ପଦକ୍ଷେପ ଗୁପ୍ତ ଯୋଜନା ଭାରତୀୟ ରାଜା ମହାରାଜା ଏବଂ ଶାସକମାନଙ୍କ ସହିତ ରଖିଥିବା ସମ୍ପର୍କ ଏବଂ ସେମାନଙ୍କୁ ଦମନ କରିବା ପାଇଁ ନେଇଥିବା ପଦକ୍ଷେପ ସମ୍ପର୍କରେ ଜଣାପଡ଼ିଥାଏ ଲାଷ୍ଟ ପଏଣ୍ଟରେ ଆମେ ଲେଖିବା ସିଏ ଯାହା ହେଉନା କାହିଁକି ସରକାରୀ ଚିଠି ଆଧୁନିକ ଭାରତ ଇତିହାସ ରଚନା କରିବା ପାଇଁ ଭାରତ ଇତିହାସର ଉପାଦାନ ର ଅଙ୍ଗ ଅଭିଲେଖାଗାରିୟ ଉପାଦାନ ମଧ୍ୟରେ ପ୍ରମୁଖ ଅଟେ ପିଲାମାନେ ଏହିପରି ଭାବରେ ଅନ୍ୟ ସଂକ୍ଷିପ୍ତ ଟିପ୍ପଣୀ ଗୁଡ଼ିକ ଉତ୍ତର ତୁମେ ବିଷୟରୁ ଖୋଜି ଲେଖିବ ତତ୍ସହିତ ଭାରତୀୟ ଇତିହାସର ଉପାଦାନ ବିଷୟଟିକୁ ପୁଙ୍ଗାନୁପୁଙ୍ଗ ଭାବରେ ପଢ଼ି ସେଥିରୁ ଅନ୍ୟ संक्षिप्त टिप्पणी गुडिक र उत्तर लेखियो म यी कहिरु दीर्घ उत्तरमूलक प्रश्न र म जो नोट टी आलोचना गरि पूर्व नोट र एभ्री पेन्ट प्रत्येक विन्दु गोटे गोट संक्षिप्त टिप्पणी आज भेटि कि अनलाइन क्लास रे हामी आउ एको नूतन विषय आलोचना गरिबा गुडबाय